ଗୋଟେ ଗାଁରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ରହୁଥିଲେ। ବୁଢ଼ୀ ବହୁତ ବୁକି ଆଉ ଗପୁଡ଼ି ଥିଲା। ୟା ତା ସାଙ୍ଗେ ବସି ଗପ ଆରମ୍ଭ କରିଦିଏ। ତା ପେଟରେ କିଛି କଥା ରହେ ନାହିଁ। ଦିନେ ବୁଢ଼ା ବିଲରେ ମାଟି ହାଣୁ ହାଣୁ ଗୋଟେ କଳସୀ ପାଇଲା। ସେ କଳସୀ ଭିତରେ ସୁନା ରୂପା ଭର୍ତ୍ତି ହୋଇଥିଲା। ତାକୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ଚିନ୍ତାରେ ମଧ୍ୟ ପଡ଼ିଗଲା। ଯଦି ମୁଁ ୟାକୁ ଘରକୁ ନେଇଯାଏ, ତାହେଲେ ବୁଢ଼ୀ ସବୁ ଜାଣିଯିବ ଆଉ ସମସ୍ତଙ୍କ ଆଗରେ ଯାଇ ଗପିଦବ। ବୁଢ଼ା ଭାବିଲା, ଏ କଥା ଯଦି ରାଜା ଜାଣିବାକୁ ପାଇବେ, ତାହେଲେ ସେ କେଟୁଆଳକୁ ପଠେଇ ସବୁ ସୁନା ରୂପା ନେଇଯିବେ। ଯଦି ସିଏ ଏସବୁ ଏଠି ରଖିଦେଇଯାଏ, ତାହେଲେ ଆଉ କିଏ ଆସି ନେଇଯିବ। ଏସବୁ ଭାବି ଭାବି ବୁଢ଼ା ଶେଷକୁ ଗୋଟେ ଉପାୟ ବାହାର କଲା। ସେ ଠିକ୍ କଲା, ବୁଢ଼ୀକି ସବୁ କଥା କହିଦବ, କିନ୍ତୁ ଏମିତି ଉପାୟରେ କହିବ ଯେ ବୁଢ଼ୀ ଯଦି ଆଉ କାହା ଆଗରେ ଗପେ, ତା କଥା କେହି ବି ବିଶ୍ୱାସ କରିବେନି। ତାପରେ ସେ ଗୋଟେ ମାଛ କିଣି ଆଣି ତା ବିଲ କଡ଼ରେ ଥିବା ଗଛରେ ବାନ୍ଧିଦେଲା। ଆଉ ଗୋଟେ ଠେକୁଆ ଆଣି ପୋଖରୀ ଭିତରେ ଥିବା ଜାଲରେ ବାନ୍ଧିଦେଲା। ତାପରେ ସେ ବୁଢ଼ୀକି ଯାଇ କହିଲା, ହଇଓ, ଶୁଣୁଛ? କ'ଣ ହେଲା? ଗୋଟେ ଆଚମ୍ବିତ କଥା ଶୁଣିଲି। ଗଛ ଡାଳରେ ମାଛ ବସିଛି ଆଉ ଠେକୁଆ ପାଣିରେ ଖେଳୁଛି। ତମର ଯୋଉ କଥା! ଏ କଥା କହି ବୁଢ଼ା ତା କାମରେ ପୁଣି ଚାଲିଗଲା। କିଛି ସମୟ ପରେ ବୁଢ଼ା ଫେରି ଆସି ପୁଣି ବୁଢ଼ୀକୁ କହିଲା, ହଇଓ, ଶୁଣୁଛ? ଜଲ୍ଦି ଆସ, ଗୋଟେ ସୁନା କଳସ ଦେଖିଛି। ଆମ ଗୋସେଇଁ କହନ୍ତି, ମାଛ ବସେ ଗଛରେ, ଠେକୁଆ ଖେଳେ ପାଣିରେ, ଗୁପ୍ତ ଧନ ଖୋଜିଲେ ପାଇବ ଖୋଳିଲେ ତାହାର ପାଖରେ। ଇ ମା, ସତରେ ନା କ'ଣ? ସାଙ୍ଗ ହୋଇ ଦି ଜଣ ଯାକ ପଇସା ପାଇଁ ଚାଲିଗଲେ। ରାସ୍ତାରେ ଯାଉ ଯାଉ ବୁଢ଼ା ଗଛରେ କିଛି ଗୋଟେ ଦେଖି ହଠାତ୍ ସେଠି ରହିଗଲା ଆଉ ବୁଢ଼ୀକୁ କହିଲା, ଏଇ ଏଇ ଏଇ, ଦେଖ ଦେଖ, ଗଛ ଉପରେ କ'ଣ ଗୋଟେ ଚକଚକ୍ କରୁଛି। ହେ, ମାଛ! ନଈରେ ଜାଲ ପକେଇଥିଲି, ଚାଲ ଦେଖିକି ଆସିବା। ଇ ମା, ଏଇଟା ତ ଗୋଟେ ଠେକୁଆ! ଗୁସେଇଁ କଥା କ'ଣ ଆଉ ଅବିଶ୍ୱାସ କରିବୁ? ତାପରେ ସେ ଖୁସି ହୋଇ ଟଙ୍କା ସୁନା ଧରିକି ଗଲେ। ପଇସା ପାଇ ବୁଢ଼ୀ କହିଲା, ଘର ବାଡ଼ି ବନେଇବି, ଗହଣା କିଣିବି, ଲୁଗାପଟା ବି କିଣିବି। ବ୍ୟସ୍ତ ହୁଅ ନା, କିଛି ଦିନ ରହିକି ଦେଖ, ଆସ୍ତେ ଆସ୍ତେ ସବୁ ହୋଇଯିବ। ହଠାତ୍ କିଛି କଲେ ଲୋକ ସନ୍ଦେହ କରିବେ। କାହାକୁ କିଛି ନ କହି ବୁଢ଼ୀର ମନ କ'ଣ ମାନେ? ବୁଢ଼ୀ ବୁଲି ବୁଲି ଅନ୍ୟମାନଙ୍କୁ କହିବାକୁ ଲାଗିଲା। ଶେଷରେ କେଟୁଆଳ କାନରେ ଯାଇ ପଡ଼ିଲା। କେଟୁଆଳର ନିର୍ଦ୍ଦେଶରେ ବୁଢ଼ାକୁ ହାଜିର କରାଗଲା। ବୁଢ଼ା ସବୁ କଥା ଶୁଣିକରି କହିଲା, ହଜୁର, ମୋ ସ୍ତ୍ରୀର ମୁଣ୍ଡ ଜମାରୁ ଠିକ୍ ରହେନି। ସେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପିଯାଏ। ତୁ ପଇସା ଆଣିକି ଲୁଚେଇ ରଖିଛୁ ଆଉ ବୁଢ଼ୀ ନାଁରେ ଦୋଷ ଦେଉଛୁ? କୋଉ ପଇସା? କେବେ ପାଇଲି? କୋଉଠୁ ପାଇଲି? ମୁଁ ତ କିଛି ଜାଣିନି। ତମେ ଯେମିତି କିଛି ଜାଣିନ! ସେଦିନ ଗଛ ଡାଳରେ ମାଛ ବସିଥିଲା, ନଈରେ ଜାଲ ପକେଇ ଠେକୁଆ ଧରିଥିଲ, ସେଦିନ କଥା କ'ଣ ତମର କିଛି ମନେ ନାହିଁ? ବୁଢ଼ୀ କଥା ଶୁଣିକରି ସମସ୍ତେ ହସିବାକୁ ଲାଗିଲେ। କେଟୁଆଳ ରାଗି ଯାଇ ବୁଢ଼ୀକୁ କହିଲା, ବୁଢ଼ୀ, ଘରକୁ ଯା। ପୁଣି ଯଦି କିଛି କହିବୁ, ତତେ ବନ୍ଦୀ କରି ହାଜତକୁ ନେଇଯିବି। ବୁଢ଼ା ବୁଢ଼ୀକି ନେଇ ଘରକୁ ଚାଲିଗଲା। କେଟୁଆଳର ଡରରେ ବୁଢ଼ୀ ସେ ପଇସା କଥା କାହା ଆଗରେ ବି କିଛି କହିଲାନି କି ସେ କଥା ଜମାରୁ ଉଠେଇଲାନି। ଗୋଟିଏ ଗାଁରେ ଜଣେ ଲୋକଟିଏ ରହୁଥିଲା। ତାର ତିନିଟା ପୁଅ ଥିଲେ। ଦିନେ ଲୋକଟିର ଦେହ ଖରାପ ହେଲା। ଲୋକଟି ତା ପାଖକୁ ତା ତିନି ପୁଅକୁ ଡାକିଲା। ଲୋକଟି ଶେଯରେ ଶୋଇ କହିଲା, ଦେଖ ପିଲାମାନେ, ତମେ ସମସ୍ତେ ତ ବଡ଼ ହୋଇଗଲଣି, ବିବାହ ଯୋଗ୍ୟ ବି ହେଲଣି। ମୋ ଦେହ ଉପରେ ଆଉ ମୋର ଭରସା ନାହିଁ। କେତେବେଳେ ଯେ ଦଗା ଦେବ ତାର କିଛି ଠିକ୍ ନାହିଁ। ତେଣୁ ମୁଁ ଗୋଟେ କାମ କରୁଛି। ଘର ଦ୍ୱାର ବିଲବାଡ଼ି ଯାହା ବି ଅଛି, ତମମାନଙ୍କ ଭିତରେ ସମାନ ସମାନ କରି ବାଣ୍ଟି ଦେଉଛି। ଆଉ କାହାର କିଛି ଦୁଃଖ ରହିବ ନାହିଁ। ତହୁଁ ବଡ଼ ପୁଅ କହିଲା, ଆଉ ସେ ପୁଟୁଳିଟା ଯୋଉଟା ତୁମ ପାଖରେ ଅଛି, ତମେ ଆଜି ଯାଏ ଆମ କାହାକୁ ବି ଦେଖେଇନ, ସେଇଟା କ'ଣ ହେଲା? ମଝିଆଁ ପୁଅ ବି କହିଲା, ହଁ ବାବା, ସେଇଟା କ'ଣ ହେଲା? ସେଇଟା ବି ସମସ୍ତଙ୍କୁ ମିଳିବ ନା? ଲୋକଟି ଦୀର୍ଘ ନିଶ୍ୱାସ ନେଇ କହିଲା, ନା ଦେଖ ପିଲାମାନେ, ମୋ ବାପା ମୋତେ ସେଇଟା ଦେଇଥିଲେ, ସେ ତମ ଦାଦା କି ବଡ଼ ବାପାକୁ ଦେଇନଥିଲେ। ଆଉ ମୋତେ ଏଇଟା କାହିଁକି ଦେଇଥିଲେ ଜାଣିଛ? ମଝିଆଁ ପୁଅ କହିଲା, କାହିଁକି? କାହିଁକି ନା ମୁଁ ଗୋଟେ ଭଲ କାମ କରିଥିଲି। ମୋ ବାପା କହିଲେ ଆମ ତିନି ଜଣଙ୍କ ଭିତରୁ ଯିଏ ଭଲ କାମ କରିବ ସେ ଏ ପୁଟୁଳିଟା ପାଇବ। ମୁଁ ବି ଆଜି ସେଇ ସର୍ତ୍ତ ରଖୁଛି ପିଲାମାନେ। ମାସକ ଭିତରେ ତୁମ ଭିତରୁ ଯିଏ ମୋତେ ଭଲ କାମ କରି ଦେଖେଇବ, ସିଏ ହିଁ ଏ ପୁଟୁଳିଟା ପାଇବ। ବଡ଼ ପୁଅ ପାଠ ସାଠ ପଢ଼ିଥିବାରୁ ସହରରେ ଯାଇକି କାମ କଲା। ମଝିଆଁ ପୁଅ ଗହଣା ଗଢ଼ି ଜାଣିଥିବାରୁ ଗାଁ ପାଖ ବଜାରରେ ବଣିଆ ଦୋକାନରେ ରହିକରି ଗହଣା ଗଢ଼ିଲା, ଆଉ ସେଠୁ ସୁନା ଚୋରି କଲା। କିନ୍ତୁ ସାନ ପୁଅକୁ କିଛି ବି ଜଣା ନଥିଲା। ସେ ଯାଇ ବିଲରେ ହଳ କଲା। ଏମିତି ଦିନ ପରେ ଦିନ ଗଡ଼ିଗଲା। ମାସେ ବିତିଗଲା। ଆଜି ଘରେ ସମସ୍ତେ ବସିବେ। ବଡ଼ ପୁଅ ସହରରୁ ଫେରିଛି, ବହୁତ ଟଙ୍କା ନେଇ ଆସିଛି। ମଝିଆଁ ପୁଅ ତାର ସୁନାତକ ଧରି ସେଇ ସମୟକୁ ଚାହିଁକି ବସିଛି। ସାନ ପୁଅ ଯାଇଛି ହଳ ନେଇ ବିଲକୁ। ଏତିକି ବେଳେ ସାରା ଗାଁରେ ଚହଳ ପଡ଼ିଗଲା। ବୁଢ଼ାର ସାନ ପୁଅ ଘରକୁ ଫେରିଲା ବେଳେ ଦେଖିଲା ଗାଁ ମୁଣ୍ଡ ପୋଖରୀରେ ଗୋଟିଏ ଛୋଟ ପିଲା ପାଣିରେ ବୁଡ଼ି ଯାଉଛି। ସାନ ପୁଅ ସାହସ ବାନ୍ଧି ସେ ପିଲାଟିକୁ ପାଣିରୁ ଉଦ୍ଧାର କଲା। ଏକଥା ଗାଁରେ ପ୍ରଚାର ହୋଇଗଲା। ଲୋକଟା କାନରେ ବି ଏକଥା ପଡ଼ିଲା। ସେ ସାନ ପୁଅକୁ ହିଁ ପାଖରେ ରଖିଥିବା ପୋଟଳିଟା ଦେଲା, ଆଉ ଧନରତ୍ନ ପାଇ ସାନ ପୁଅଟି ସୁଖରେ ରହିଲା। ଏଥିରୁ ଆମେ କ'ଣ ଶିଖିଲେ? ବୟସରେ କିଛି ନଥାଏ। ମହତ କାମ କଲେ ସଂସାରରେ ଭଲ ଫଳ ମିଳେ, ଆଉ ସମସ୍ତେ ତମକୁ ନିଜର ବୋଲି ଭାବନ୍ତି ଆଉ ଆପଣାର କରନ୍ତି।